ଆଜି ଆମେ ବନାଇବାକୁ ଯାଉଛେ କଲରା ଚିପ୍ସ। ଏହାକୁ ମୁଁ ଯେଉଁ ଉପାୟରେ କହିବି, ସେଇ ଉପାୟରେ କଲେ ଏହା ଜମା ପିତା ଲାଗିବନି। ଏହା ଯେଉଁମାନେ ନ ଖାଉଥିବେ, ସେମାନେ ବି ଖାଇବେ। ଏବେ ଚାଲନ୍ତୁ ଦେଖିବା ଏହି କଲରା ଚିପ୍ସଟି କିପରି ହେଉଛି। ମୁଁ ଏଇଠି କଲରାକୁ କାଟିକି ଲୁଣ ପକାଇ 10-15 ମିନିଟ୍ ପୂର୍ବରୁ ରଖିଦେଇଥିଲି, ଯାହାଫଳରେ ଏଥିରୁ ପାଣି ଆଉ ପିତା ଅଂଶ ବାହାରିଯାଇଛି। ଏହାକୁ ଖାଲି ଚୁପୁଡ଼ିକି ଆମେ ରଖିବା। ଏହାକୁ ଭଲ ଭାବରେ ଚୁପୁଡ଼ିବେ, ଯେପରିକି ପିତା ଅଂଶ ବାହାରିଯିବ, ନହେଲେ ଛାଣିଲା ବେଳେ ଏହା ପିତା ଲାଗିପାରେ। ଏଠି ଚୁପୁଡ଼ା ହେଇଥିବା କଲରା ଉପରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ଆପଣ ଚାହିଁବେ ତ ଅଧିକା ନେଇପାରନ୍ତି। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ସାରିଲା ପରେ କିଛି ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇଛି। ଆପଣ ଚାହିଁବେ ଯଦି ଲଙ୍କା ପାଉଡ଼ରକୁ ଅଧିକା ବେଶୀ କରିପାରନ୍ତି। ଆପଣ ଏଠି ଆଉ ଲୁଣ ପକାଇବେନି, କାରଣ ଆମେ ଚୁପୁଡ଼ିବା ପୂର୍ବରୁ ଲୁଣ ପକାଇଥିଲେ। ଲୁଣ ପକାଇଲେ ନହେଲେ ଅଧିକା ଲୁଣିଆ ଲାଗିବ। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଛି। ଏହାକୁ ଆମେ 2 ମିନିଟ୍ ପାଇଁ ରଖିଦେବା, ତାପରେ ଛାଣିବା। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲେ ଏହାକୁ ଅଳ୍ପ ଅଳ୍ପ କରି ଛାଣି ନେବା। ଛାଣିବା ସମୟରେ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବେ ଆଉ ଏହାକୁ ମଝିରେ ମଝିରେ ଖେଳଉଥିବେ, ନହେଲେ ଏହା ଲାଗିଯାଇପାରେ। ଦେଖନ୍ତୁ, ଏବେ ଏହା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏହାକୁ ଛାଣି ନେବା। ଏହାକୁ ମୁଁ ଏବେ ସବୁ ଛାଣି ନେଇଯାଇଛି। ଆପଣ ଚାହିଁଲେ ଏହି ଟାଇପ୍ର କରିକି ଖାଇପାରନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟା ଭଲ ଲାଗିଥିବେ, ତେବେ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।